ಬಾಪಾನ ಅನ್ಯ ಅನ್ಯ ರೋಡ್ರೆ ತೊತೈನ ರೋಡ್ ಜಾಂಕಿದಲ್ಲ କଣ ପାଇଁ ମମା କଲେ ତୁ ଆଜି ସ୍କୁଲ ଯାନି ମୁଁ ଗଲିନି ମୋ ବାପା ଯୋଉ ଆଇଲେ ଜିନ୍ଦଲ ଆଡୁ ତିନିଟାରେ ଲୁ ମମା କଲେ ଆଜି ଚିନୁ ସ୍କୁଲ ଯାଇନି ତାପରେ ମୋ ବାପା ରୋଡ଼ ତୋତେଇନା ରାଗରେ ତାପରେ ମୋତେ ଡାକି ଆଣିଲେ ମୋଟା ରବର ବାଟି ମୋତେ ପିଟିଲେ ତାପରେ ହେରାକ ବାନ୍ଧି ଦେନ ମୋ ଗୋଡ଼ ହାତ ଠୁ ଝାଙ୍କି ଦେଲେ ହଁ ତମର ସ୍କୁଲ ଯିବା ପାଇଁ ଇଚ୍ଛା ହୁଏ ନା ହୁଏନି ହୁଏ କଣ ପାଇଁ ଯାଉନି ମୋ ସ୍ତ୍ରୀ ଥିଲି ଘରେ ମୁଇଁ ବଲଦୁଆଡ଼ୁ ଯାଇଥିଲି ବଲଦୁଆଡ଼ୁ ଆସିଲା ପରେ ସେ ମୋ ସ୍ତ୍ରୀ ତାକୁ ଛଡ଼ି ଆଣି ତାକୁ ଯେଉଁ ଦେଖିଲେ କିର କାଟୁଥିଲା ସେତେବେଳେ ମୋ ସ୍ତ୍ରୀ ଯାଇ ଛଡ଼ି ଆଣିକିରି ତାକୁ ସବୁ ଫିଟେଇ ପୁରା ଦେଲା ଦୌଡ଼ି ଦୌଡ଼ି ଫିଟେଇକିରି ତାକୁ ହେଇ ଗୋଲକେଟ୍ ଲଗେଇଲେ ଔଷଧ ଜଳୁଥିଲା ଗୋଲକେଟ୍ ଦେଲାକୁ ଟିକେ ଜଳ ବନ୍ଦ ହେଲା ଶେଷରେ ଏଠୁ ସୁବାସ କରିଛି ସୁବାସ ପ୍ରଧାନ କହିଛି ନିଆଁ ରଡ଼ ଦେଇ ଝାଙ୍କିଛି ଆଉ ଆଉ ଆଗ ଥର ନିଆଁ ଯେଉଁ ଥରେ ପୋଡ଼େଇଥିଲା ଯେ ନେଇକିରି ମେଡ଼ିକାଲ ମୁଁ ଭଲ କରିଥିଲି ପୁଣି ଏଥର ନେଇକିରି ପୁଣି ମେଡ଼ିକାଲ ଇଞ୍ଜେକ୍ସନ ପତ୍ର ଦେଇ ଆଣିଛି ଆଉ ନିଜ ପୁଅକୁ ଏଭଳିଆ ଚେଙ୍କ ଦେବା କିଭଳି ଦେଖୁଛନ୍ତି ଆପଣ ଆଉ ଏଭଳିଆ ନିଜ ଛୁଆକୁ ଏମିତି କରନ୍ତି କରିଥିନି କେବେ ବୁଦ୍ଧିରେ ସବୁ ହେଉଛି ଏ ତା ମା ବୁଦ୍ଧିରେ ଆଉ ଆଜ୍ଞା ତା ନିଜ ମା ନା ଏବେ କଣ ମାନେ ସରକାର ମାନେ ଯୋଉ ପୋଲିସ ପକ୍ଷରୁ ଦଣ୍ଡ ଦେବା ଦରକାର କି ନାହିଁ ଏଭଳିଆ ଏଭଳିଆ ଦଣ୍ଡ ଦେବା ପୋଲିସ ପକ୍ଷରୁ ଦଣ୍ଡ ଦେବା ଉଚିତ ତ ତାଙ୍କୁ କ'ଣ ହେଇଛି ନା ତା ସାବତ ମା ତା ବାପା ନଅ ତାରିଖରେ କ'ଣ ଚେଙ୍କ ଦେଇଥିଲେ ମାରପିଟ ବି କରିଥିଲେ ତ କାଲି ଆମକୁ ଇନଫର୍ମେସନ୍ ଆସିଲା ଇନଫର୍ମେସନ୍ ଆସିଲା ପରେ ଆମେ ଆଜି ଆସିକି ପିଲାଙ୍କୁ ରେସ୍କ୍ୟୁ କରିକି ନେଇକି CWC ପ୍ରଡ୍ୟୁସ୍ କରିବୁ CWC ପ୍ରଡ୍ୟୁସ୍ କଲା ପରେ ତାଙ୍କୁ CCI ସେଲ୍ଟର୍ କରିଦିଆଯିବ ତାପରେ ଯାହା CWC ପ୍ରଡ୍ୟୁସ୍ କଲା ପରେ ଯଦି ତା ବାପା ମାଆଙ୍କ ନାଁରେ ଏଫଆଇଆର୍ ହେବ ଆଉ ଆପଣଙ୍କ ପୁଅକୁ ଆପଣ କ'ଣ ପାଇଁ ଜାଙ୍କିଲେ ଆଜ୍ଞା ବାରମ୍ବାର ଚୋରି କଲା ପାଠ ପଢ଼ିଗଲାନି ନୁଚିଲା ଟ୍ୟୁସନ୍ ଯେତେ ବତେଇଲେ ବି ସେ ପରବୋଧରେ ଦ୍ୱିତୀୟ ପତ୍ନୀ ସେ ଯେଉଁ ମନା କଲେ ସ୍କୁଲ ଯିବା ପାଇଁ ନା ସେ ମନା କରିନାହାନ୍ତି ସେ କେବେ ପର ଛୁଆ ବୋଲି ସେ କେବେ ତା ମନରେ ଭାବେନି ନିଜ ଛୁଆ ଏଇଭଳିଆ କାମ କରାଯାଏ ଜଣେ ବାପା ହେଇକି ତାକୁ ଆଜ୍ଞା ବାରମ୍ବାର ମୁଁ ତାକୁ ବୁଝେଇଛି ବହୁତ ମୁଁ ଚେଷ୍ଟା କରୁଛି ମୁଁ ଭଲ ବାଟକୁ ନେବା ପାଇଁ ସେ ମୋ କଥା ଟୋଟାଲ ମାନିଲାନି ଆଜ୍ଞା ଯେ ମୋ କଥା ମାନିଲାନି ପରା ବାରମ୍ବାର ସେ ଭୁଲ କାମ ତାପରେ ତାପରେ କଲା ଆଜ୍ଞା ଏଇଭଳିଆ କାମ କରିବା ପାଇଁ ଆପଣଙ୍କ ହାତ କେମିତି ଭାବରେ ଗଲା ଜଣେ ଜନ୍ମ କଲା ପୁଅକୁ